ଅନଏକ୍ସପେକ୍ଟେଡ୍ ଗୋଟେ ଜାଗାକୁ ପଳାଇ ଆସିଲୁ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ବର୍ତ୍ତମାନ ମୁଁ ଅଛି ସତ୍ୟଗୁଡ଼ା ଡ୍ୟାମ୍ରେ, ଯେଉଁଟା ଆସୁଛି ମାଲକାନଗିରି ଜିଲ୍ଲାରେ। ବହୁତ ଛୋଟ ମନ୍ଦିରଟା ଦେଖନ୍ତୁ ହେଲା, କିନ୍ତୁ ଆପଣ ଯଦି ମାଲକାନଗିରି ୱେବସାଇଟ୍କୁ ଯିବେ ସେଠି ଆସିଯିବ ମା ଭୈରବୀ ମନ୍ଦିର। ତଳେ ଦେଖନ୍ତୁ ଲେଖା ହେଇଛି ବାଲ୍ୟ ବିବାହ ମୁକ୍ତ ମାଲକାନଗିରି ଆମର ସଂକଳ୍ପ, ତ ବାଲ୍ୟ ବିବାହକୁ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ କରାହେଉଛି। ତ ଦେଖନ୍ତୁ ଏଠି ଯେଉଁ ବସ୍ ହଉ ଟ୍ରକ୍ ହଉ ଯିଏ ବି ଯାଉଛନ୍ତି ଏ ସାଇଡ଼୍ରେ ମାଆଙ୍କ ପାଖରେ ଧୂପ ଜାଳିକି ଯାଉଛନ୍ତି। ମୁଁ ଦେଖୁଛି ଏଇଟା ଆସୁଛି ଓଡ଼ିଶା ଟୁରିଜିମ୍ରେ। ଏଠି ଦେଖନ୍ତୁ ଲେଖା ହେଇଛି ସତ୍ୟଗୁଡ଼ା ବନ୍ଧ ଅଛି 3 କିଲୋମିଟର, ଇକୋ ପାର୍କ ଅଛି ସେଇଟା ଅଛି 4.7 କିଲୋମିଟର। ଓକେ, ତ ଏପଟେ ଦେଖନ୍ତୁ ଏପଟେ ମାଲକାନଗିରି ମ୍ୟୁନିସିପାଲିଟିକୁ ଏଣ୍ଟ୍ରି ଏଇ ସାଇଡ଼୍ରେ, ଏଠୁ ମାଲକାନଗିରି ରହିଲା ସେ ପାଖାପାଖି 7 କିଲୋମିଟର। ତ ଠିକ୍ ଏଣ୍ଟ୍ରାନ୍ସର ଲେଫ୍ଟକୁ ଅଛି ଏପଟକୁ ସତ୍ୟଗୁଡ଼ା ବନ୍ଧକୁ ରାସ୍ତା। ତ ଏଠୁ ଲେଖା ହେଇଛି ସତ୍ୟଗୁଡ଼ା ଡ୍ୟାମ୍ ଡାଇକ୍, ତ ଏଠୁ ଆମେ ଲେଫ୍ଟକୁ ନେଲୁ, ଏଠୁ ବନ୍ଧ ହେଉଛି ଆଉ 1.5 କିଲୋମିଟର। ଗୋଟେ ଗାଁ ଥିଲା, ସେ ଗାଁ କ୍ରସ୍ କଲା ପରେ ଏଇ ଯେଉଁ ଛକଟା ପଳାଇ ଆସିଲା। ମାର୍କର ତ ସବୁବେଳେ ଲଗାହେଇଛି, ରାସ୍ତା ପାଇବା ପାଇଁ କିଛି ଅସୁବିଧା ହେବନି। ତ ଛାଇ କେଉଁଠି ବି ନାହିଁ ନା, ଛାଇ କେଉଁଠି ବି ନାହିଁ ନାହିଁ ନାହିଁ। ତ ଷ୍ଟେଟ୍ ତ ଅଛି ଓଡ଼ିଶା, ଡିଷ୍ଟ୍ରିକ୍ଟ ମାଲକାନଗିରି, ସବ୍ ଡିଭିଜନ୍ ଅଛି ମାଲକାନଗିରି, ରିଭର୍ ଲୋକେସନ୍ ଅଛି ସତ୍ୟଗୁଡ଼ା ନଲା ସମଥିଙ୍ଗ ଅଛି, ମେନ୍ ଡ୍ୟାମ୍ ଯେଉଁ ଅଛି ଟାଇପ୍ ଅଫ୍ ଡ୍ୟାମ୍ ଅଛି ଆର୍ଥ ଫିଲ୍ ଡ୍ୟାମ୍, ଟୋଟାଲ୍ ଲେନ୍ଥ ଅଛି 1707 ମିଟର, ମାନେ 1 କିଲୋମିଟର 1.7 କିଲୋମିଟର ହେଲା। ତ ମ୍ୟାକ୍ସିମମ୍ ହାଇଟ୍ ଅଫ୍ ଦ ଡ୍ୟାମ୍ ଅଛି 25 ମିଟର, ୱିଡ଼୍ଥ ଅଛି 6.5 ମିଟର। ଓକେ, ତ ଏଇଟା ହେଉଛି ସତ୍ୟଗୁଡ଼ା ଡ୍ୟାମ୍ର ଇକୋ ପାର୍କ, ଏଇଟା ବି ଆସୁଛି ଓଡ଼ିଶା ଟୁରିଜିମ୍ ଅଣ୍ଡରରେ। ସାମ୍ନାରେ ସେପଟେ ଗୋଟେ ଯାତ୍ରୀ ପ୍ରତୀକ୍ଷାଳୟ ଅଛି, ଏ ସାଇଡ଼୍ରେ ଅଛି ପାର୍କ, ସେପଟେ କଟା ହେଉଛି ଟିକେଟ୍, ଟିକେଟ୍ ଲାଗୁଛି 20 ଟଙ୍କା ଲେଖାଏଁ ପର୍ ପର୍ସନ୍। ଓକେ, ଏ ସାଇଡ଼୍ରେ ଏମିତି ଶିବ ପାର୍ବତୀଙ୍କର ଗୋଟେ ଷ୍ଟାଚ୍ୟୁ ଅଛି, ମୁଁ ଜଷ୍ଟ ଟିକେ ଯାଇକି ଦେଖେଇ ଦେଉଛି, ଭାଙ୍ଗିକି ପଡ଼ିଛି। ଏଠି ଜଣେ ଋଷି ତପସ୍ୟା କରୁଛନ୍ତି ଏମିତି ଅଛି। ଓକେ, ସେଠି ରାସ୍ତା ବୋଧେ ଅଛି କୁଆଡ଼େ ଗୋଟେ। ଓକେ, ଛୋଟିଆ ଗୋଟେ ଗୁମ୍ଫାଟେ ଅଛି ହେଲା, ସେମିତି ଆଉ ବେଶୀ ଭିତରକୁ ନାହିଁ।
मालकानगिरी फॉरेस्ट रेंज इको पार्क सतीगुड़ा तालगुड़ा वन संरक्षण समेत मालकानगिरी वनखंड। तो देखते ये गोटे पानी केमती स्प्रे हो अरे बाप रे पूरा एंटायर पार्क टा पानी स्प्रे हो देखते गोटे साइड रे ओहो देखो ना कम सिस्टम है पानी स्प्रे हो पानी पानी मुझे पचारि कह पानी स्प्रे हो बढ़िया थूल करने थंडा थंडा लगुच गई फास्ट आसती ना बढ़िया तो सैटे छोट पाई हाँ बहुत सारा छोट छोट रईड अच्छे सब है स्लाइडिंग सब झुली अच्छे बहुत सारा अच्छे से भितर की भी बहुत सारा अच्छे एपटे कि आसुना कहीं मालकानगिरी जो टाउन अच्छी सेठ से डिस्टेंस अच्छे पखापाखि आप धरनी 10 किलोमीटर भितर ही बेस दूर नु बढ़िया लगुच ना स्प्रे हो पाटा बढ़िया लगुच तो ये डायनासोर अच्छी सब हाथी बाघ सब बनाई स्टाचुए सैड्रे गोटे कुंभीर पूरा आँ कर बनाई तो गोटे वाश टावर अच्छी बहुत सुंदर अच्छी कागज फुल एपटे देखते बाउंश गच बण सब तो भर्ती मालकानगिरी सारा साइड रे जो अच्छी पूरा बाउंश डिजाइन ले बनाई पूरा फांका कहीं भी ना से कि गोटे बनाई सामने पाने फाने बोधे बर्तमान पूरा सुखला ए साइड रे कि भल भल ग जो गच्छ लगाई ता तले सब ना लिखाई है हलदू गच समथिंग गोटे से सैड अच्छी मुझ फर्स्ट टाइम शुणुची तो यह सामने भी गोटे उपरको जाए रास्ता अच्छी एक्चुअली पार्कटा को बहुत बढ़िया से बनाई है आकाश मल्ली ट्री जस्मिन ये गचटा है यहपट देख जो फाउंटेन गोटे थी ई सैड्रे ये गोटे राक्षस भाला मुह कराई से पा बाहर से तले पूरा तल को जाऊ बढ़िया डिजाइन रे बढ़िया प्लान ले बनाई ये पचपटे पाइप भी लगे सब एपटे आ टोटली टोटली बंद होगी पड़ी ये जो भाई को पचारे सी कहते कि बर्षा दिन ठीक ठाक हो खरा दिन प्रॉब्लम हो मैं जो मोटर फोटर पानी चलचे कितु यहाँ चलती रेगुलर चलती ये जो पानी स्प्रे पानी स्प्रे रेगुलर चलती बर्षा में जो चल थो मैंने अलग प्रकार कथ सैड्रे आगे डायनासोर अच्छी बहुत बड़े है ये मुह को पानी पड़ चुके अरे मुह को पड़ी मुह धोवा जगह मुह धोवा जगह यूज मी कह तो आसले यूज करे आपण को ब्लॉग पर एटी लोक भर्ती है जे ते सुंदर जगह डे किंतु के नहीं थी नहीं बहुत बढ़िया है खरा दिन पई संध्याल तो बहुत बढ़िया लउथो ना एपड़ बसिया पई प्लेंटली सब चेयर अछि संध्या बेले बंद रहउथि ते पानी जो सिस्टम ता बहुत बढ़िया है एक्चुअली पूरा फाउंटेन भी अछि सेटा भी टोटली बंद अछि घोड़ा के रखा है के जाबो चलो से साइड रे ए पानी सिस्टम ता एंटायर पार्क के बनाय छि मु भाबतले बोधे से स्ट्रेट लाइन ता ही बनाय छि टोटल थ्रू आउट द पार्क एटा बनाई और सीट सब गोटे यूनिक जिनस मुझे देख ली मालकानगिरी जमी खराब होती आवश्यक यहाँ ओके राजेश तुम आगुरी आस कथर आस तो मालकानगिरी पिला जो दी तीन थर दिन को न आस लोक केमती है ओके ये जो सीढ़ी अच्छे पूरा आपको पहुँचदेव डैम पाखे सेपटे बोटिंग हो मोटर बोट अच्छी 7 सीटर सब अच्छी
नौ पर पर्सन 100 रुपीज तमें थे गला मैंने 700 टाँह ने मैंने जड़े जाओ दुईज जाओ तीन जन जाओ चार जन जाओ अप टू 7% मैक्सीम देखते बड़ बेंगटा कहीं बेंग अरे ओके एपटे गोटे अच्छी वाश टावरटे पूरा डैम को लगिक अच्छी सैड्रे पेडल बोट अच्छी कहीं सब ऊपर अच्छे उल्टा है मैंने चलुनि बर्तमान अरे से भाई पड़े से डंगाटा नहीं कौन नहीं पड़े से मझे गोटे बोधे फिश कल्टिवेशन माछ चाष जोरदार हो चार जाल पड़ी इपटे बहुत सारा जमी कह पेडल बोट अच्छे सब गदाए अच्छे से सैड गोटे आईलैंड अच्छी सेपट पटे आईलैंड अच्छी से आईलैंड को जाए बहुत बढ़िया बोट बोटिंग रे ओके बहुत बढ़िया आईलैंड टे अच्छे बहुत गुड आईलैंड अच्छे एक्चुअली एरिया ओ भितर नहीं हां सेपटे भी अच्छे हां सेटा भी जो लंबा देखा होची सेटा भी गुड आईलैंड बहुत सारा आईलैंड अच्छे साइड रे तो हमें जुगाड़ कर दिलु मूसा अठी माछ जो चास होची खाया पय दोचंती हमें कोल्टे बुले दियो हम बडे बुले देबे भाई को ना मु कोई छी एक एक मिछटा रे क्रेडिट नो दंडी भाई कौन कह चलो चलो मूसा बुड़ी तो पानी कहीं पशु चका माड़ी बस पड़ बस भाई देखते कैमरा जी गई दब पु गला गल गल कह कैमेरा मिल केते ये थिबो बे मजा 10 फुट आ 10 फुट है 10 फुट मात्र डंगाड़ एक्चुअली टिके भलो कंडीशन ले नहीं पूरा पांठो गोटे चाखड़ खंड उच्चरा में चलचु अपेक्षा फल मीठा भला ना कि हम टिके वेट करथलु जह मोस आसले पानी पियो मजा पानी पिया बता देखते गोटे पगल छुआ शोष लगुच भाई कहली भाई मत शोष लगुच मत पिओना ओहो रसीटा अच्छे जाल तल ना यहाँ बुझे बुझे बढ़िया पूरा क्लियर ना देख ना पूरा देखा आकुआगार पानी गोटा गोटा माछ 10-15 केजी की माछ की माछ सोडा हबे सब कतला माछ कतला कतला रोही देखन त हम आसी जेटी पाखरे पहुचलु एठी सब माछ माछ जाळ छोडाई छी अरे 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 देखन त मूसा तम एक्चुअली खेळ कर देलो माने अलगा लेवल आनी की पहुच देले हला एबे फाटला डिके तो हलुची हलुची रे मूसा धरिबो मूसा तो पारे नहीं धरे भाई एवं कह धर से तो कौन डर भाई ना जीवन को मु उठु आगे नहीं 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 बस बस कौन खेल देख सब गाँव पूरा जिते अच्छे तलू कवर कराई आना तलू कवर कर ना ना जालटा पड़ थ माछ पळे बिन माछ पळे बिन तळु काई पळे माने जालटे पडिछ ना तळटा जाल थिवो सेड देखो ते बडो बडो माछ अछन से सेड रे देखन ते केमती सब डैम रे पाखा पाखे बे एमती चासो करा होछ हला आ सेड देखन केते बडो माछ भाई रे हला की माछ मूसा एडा होची 400 ग्राम ग्राम खंड हाँ छाड़ दियो बहुत देखते सारा अच्छे सब डिफरेंट डिफरेंट साइज अलग अलग मैं पूरा बालांस करके ढाई जदि गली पड़े मैं
ତମେ ସେଇଠି ଥିଲୁ ଆଉ ସେପଟେ ଡଙ୍ଗାରେ ଆସିଲୁ, ମୂଷା ଡଙ୍ଗା ସେପଟେ ଅଛି। ତ ମୂଷା ଆସୁଛନ୍ତି ଏଠି ଖାଇବା ଦେବା ପାଇଁ, ମାଛ ସବୁ ଜାଣିଲେଣି, ଖାଇବା ଟାଇମ୍ ହୋଇଗଲାଣି, ସେଥିପାଇଁ ଦେଖନ୍ତୁ କ'ଣ ହେଉଛନ୍ତି। ଏଠି ଦେଖନ୍ତୁ ଆହୁରି ବଡ଼ ମାଛ ଅଛନ୍ତି, ହେଲା। ୱାଓ, କେତେ ମାଛ ଦେଖ, ସବୁ ସେ ମାଛ ବୋଧେ। କି କି ମାଛ ଅଛନ୍ତି ମୂଷା? ସବୁ ପାଙ୍ଗାସ? ଓହୋ, ଏଇଟା ଏଇଟା ପୁରା ଫ୍ଲୋଟିଂ କରୁଛି ଡବା, ପ୍ଲାଷ୍ଟିକ ଡବାରେ ସବୁ ଏଇଟା ବନ୍ଧା ହେଇଛି, ହେଲା। ଏଣ୍ଟାୟାରଟା ପୁରା ସେ ସାଇଡ଼ରେ ପୁରା ଖାଇବା ଗୋଟେ ଜାଗା ଅଛି ଫୁଲ। ମୁଁ ଚଢ଼ୁଛି ଟିକେ ଦେଖିବା। ଓକେ, ଏପଟେ କାଇଁ ଦେଖାଉନାହାନ୍ତି ବେଶୀ? କେତେ ମାଛ ଅଛନ୍ତି? ତ ଦେଖନ୍ତୁ ଫାଇନାଲ ଆସି ଆମେ କେଉଁଠି ପହଞ୍ଚିଲୁ, ହେଲା। ଅନଏକ୍ସପେକ୍ଟେଡ୍ ଗୋଟେ ଜାଗାକୁ ପଳାଇ ଆସିଲୁ। ମୁଁ ସବୁବେଳେ ଦେଖେ ଡ୍ୟାମ୍ ଭିତରେ ଏମିତି ଗୋଟେ ଭାସୁଥାଏ, ଆଉ ଜାଣିଥାଏ ଏଠି ମାଛ ଛଡ଼ା ହେଇଛି, କିନ୍ତୁ ଏମିତି ମାଛ ହୁଏ ବୋଲି ଜାଣିନଥିଲି, ହେଲା। ଭୟଙ୍କର ମାଛ ଅଛନ୍ତି ଏ ସାଇଡ଼୍ରେ। ଥ୍ରୁ ଆଉଟ୍ ଦ ଯେତେ ଜେଟି ଅଛି, ଗୋଟେ ଛୋଟ ଛୋଟ କମ୍ପାର୍ଟମେଣ୍ଟ ସବୁ କରାହେଇଛି, ଆଉ ସେଠି ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ସବୁ ମାଛ ଅଛନ୍ତି। କେମିତି ଲାଗିଲା ରାଜେଶ? ନାଇଁ, ଆକ୍ଚୁଆଲି ଅନଏକ୍ସପେକ୍ଟେଡ୍ ଥିଲା। ଆମେ ଭାବିଲୁ ଜଷ୍ଟ ଏମିତି ବୁଲି ଦେଇକି ପଳେଇ ଆସିବୁ, ଏଇଠି ଆସିକି ଯେଉଁ ସିନ୍ଟା ମିଳିଲା ଦେଖିବାକୁ ମଜା ଆସିଗଲା। ଇଚ୍ଛା ହଉଥିଲା ଡେଇଁ ପଡ଼ିବି ମାଛ ଭିତରେ, ଏତେ ମାଛ ଥିଲେ। ମାଛ ଜଷ୍ଟ ଅପେକ୍ଷା କରିଥିଲା ସେ ଖାଇବାଟା ଆସିବ, ନାଇଁ କି? ତାପରେ ଦେଖନ୍ତୁ ପୁରା ତଳକୁ ପଳେଇଲେ। ଏଇଟା ପାଖାପାଖି ଡିପ୍ ଅଛି, ସେ 15 ଫୁଟ ବେଶୀ ନାହିଁ। ଓକେ, ମାଛ ଖାଇଲେ ପୁରା ସଫା, ଗୋଟେ ମିନିଟ୍ରେ ସବୁ ସଫା, ପୁରା ମାଟି ଖୋଳୁ ଖୋଳୁ ସୀତା ବାହାରିଲା ଭଳିଆ। ଆମେ ଆସିଥିଲୁ ବୁଲିବା ପାଇଁ, କିନ୍ତୁ ବହୁତ ବଢିଆ ଜିନିଷ ଗୋଟେ ଦେଖିଦେଲୁ, ହେଲା। ମୁଁ ଆପଣଙ୍କ ନାଁଟା କ'ଣ? ନୀଲକଣ୍ଠ କାଣ୍ଟକି। କହିଲେ ତ ମାସ ସ୍ଥାନରେ ରଖନ୍ତା ନା ସେ ବୋଲି କହିଦେବେ। ମୂଷା ଆମକୁ ଛାଡ଼ିଦେଲେ ଆଣିକି ପୁଣି, ତ ଯିଏ ବି ଆସିବେ ଯଦି ମୂଷାଙ୍କୁ ଦେଖା ପାଇଲେ ଟିକେ ଖର୍ଚ୍ଚ ଦେଇଦେବେ ମୂଷାଙ୍କୁ। ମୂଷା ଏଠି ଟିକେ ବୁଲେଇ ଦେବେ ଆପଣଙ୍କୁ, ହେଲା। ତ ଦେଖନ୍ତୁ ଟାଇମ୍ ପାଖାପାଖି 4:30 ହେଲାଣି, ତ ସୂର୍ଯ୍ୟ ସେଇ ସାଇଡ଼୍ରେ ଅସ୍ତ ହେବେ, ହେଲା। ତ ଏଠି ସନ୍ସେଟ୍ ଭ୍ୟୁ ମାନେ ଜବରଦସ୍ତ ମିଳିବ ଯଦି ଆପଣ ଆସୁଛନ୍ତି ଦେଖିବା ପାଇଁ। ତ ଆମେ ଏ ସାଇଡ଼୍ରୁ ବର୍ତ୍ତମାନ ଯାଉଛୁ, ସେ ସାଇଡ଼୍ରେ ବି ଗୋଟେ ଅଛି ଡ୍ୟାମ୍କୁ, ଗୋଟେ ଏମିତି ସିଡ଼ି ହେଇକି ବହୁତ ବଢ଼ିଆ ଏଣ୍ଟ୍ରି ଗୋଟେ ଅଛି। ଏପଟେ ଦେଖନ୍ତୁ କିଛି ଭାଇମାନେ ଡଙ୍ଗାରେ ବୁଲିକି ସବୁ ଜାଲ ପକାଉଛନ୍ତି ଚାରିଆଡ଼େ, ହେଲା। ତ ସେ ସାଇଡ଼୍ ଆକ୍ଚୁଆଲି ସେଇ ଜାଗାଟା ହିଁ ଚାଷ କରାହେଉଛି, ଏ ସାଇଡ଼୍ରେ ଅନ୍ୟମାନେ ମାଛ ଧରିବା ପାଇଁ ଜାଲ ପକାଉଛନ୍ତି। ଆମେ ଆସିଥିଲୁ ସେପଟେ ସିଡ଼ିରେ, ହେଲା। ତ ଏ ସାଇଡ଼୍ରେ ଦେଖନ୍ତୁ କେତେ ବଢ଼ିଆ ସବୁ ଗଛ ଲାଗିଛି, ରାସ୍ତା ଅଛି, ପୁରା ଗୋଟେ ପାହାଡ଼, ତା ଚାରିପଟେ ଏମିତି ବ୍ୟବସ୍ଥା କରାହେଇଛି ବୁଲିବା ପାଇଁ। ଡିଜାଇନ୍ ବହୁତ ବଢ଼ିଆ ଅଛି ପାର୍କର, ଲୋକ ଯେମିତି କହିଲେ ବହୁତ କମ୍ ଅଛନ୍ତି ଏପଟେ, ଜଣା ନାହିଁ ମାଲକାନଗିରି ଲୋକ ଏପଟେ କାହିଁକି ବୁଲିବା ପାଇଁ ଆସୁନାହାନ୍ତି ବେଶୀ। ତ ସେ ସାଇଡ଼୍ରେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସିଷ୍ଟମ୍ ଅଛି, ସେପଟେ ଅଛି ମୋଟର ବୋଟ୍,
ସାମ୍ନାରେ ସେଠି ଅଛି ଗଙ୍ଗ ଶିଉଳି ଗଛ, ହଁ ଟଏଲେଟ୍ ଅଛି ସେଇଠି। ତ ଏପଟେ ଦେଖନ୍ତୁ ବୋଟିଂ ଏଇପଟେ ଅଛି, ମଟର ବୋଟ୍ ଅଛି, ଏଠି ସିଟ୍ ଅଛି, ସାତଟା ସିଟ୍ ଅଛି। ଆଉ ସାତଟାକୁ ନେଉଛନ୍ତି 700 ଟଙ୍କା, ତା ମାନେ ଜଣକୁ 100 ଟଙ୍କା ଲେଖାଏଁ ପଡ଼ୁଛି। ତ ସେପଟେ ଦେଖନ୍ତୁ ସେପଟେ ଗୋଟେ ୱାଚ୍ ଟାୱାର ଅଛି, ସେ ସାଇଡ଼୍ରେ କିଛି ବିଲ୍ଡିଂ ଦେଖାହେଉଛି, ଏପଟେ ଗୋଟେ ୱାଚ୍ ଟାୱାର ଅଛି। ଓକେ, ତମେ ସେପଟେ ଥିଲୁ, ବର୍ତ୍ତମାନ ଆସୁଛୁ ଏ ସାଇଡ଼୍କୁ। ଭାଇ ଏପଟେ ପିକନିକ୍ ହେଉଛି କି ଭିତରେ ବାହାରେ? ନା ଆଜ୍ଞା। ଏଇଟା କ'ଣଟା କି ସାମ୍ନାଟା ଆଗରୁ ଏଇଟା ହଉଥିଲା ପିକନିକ? ହଉ ଆଗରୁ ହଉଥିଲା, ଏବେ ବନ୍ଦ କରିଦିଆହେଇଛି। ଏଇଟା ପିଇବା ପାଣି ନା? ତ ଏଠି ମଝିରେ ମଝିରେ ସବୁ ଟେପ୍ ଅଛି, ପିଇବା ପାଣି ବ୍ୟବସ୍ଥା ବି ଅଛି। ଆମେ ପିଇଲୁ, ବଢ଼ିଆ ପାଣି ଅଛି, ବୁଲୁଥିଲୁ ଖରାରେ ଟିକେ। ପାର୍କ ବାହାରେ ଗୋଟେ ଦୁଇଟା ଦୋକାନ ଅଛି, ଭିତରେ କିଛି ଦୋକାନ ନାହିଁ। ଆମମାନେ କାଫେ ଅଛି, ସେପଟେ ତ ଲେଖା ହେଇଛି ଗୋଟେ ଜଙ୍ଗଲି ଫୁଡ଼୍ କାଫେ, ଆମେ ଦେଖୁଛୁ ଖୋଲା ଅଛି କି ନାହିଁ। ବ୍ୟବସ୍ଥା ଭରପୁର ଅଛି ହେଲା, କିନ୍ତୁ ଯାହା ପାଇଁ ହେଇଛି ସେମାନେ ନାହାନ୍ତି, ଲୋକ ନାହାନ୍ତି ଟିକେ। ମେ ବି ସେ ନ୍ୟୁ ଇୟର୍ ସମୟରେ ଆସୁଥିବେ ବୁଲିବା ପାଇଁ କି ପିକନିକ୍ ସିଜିନ୍ରେ ଆସୁଥିବେ, କିନ୍ତୁ ବର୍ତ୍ତମାନ ତ ପୁରା ଫାଙ୍କା ପଡ଼ିଛି ଦେଉଛନ୍ତି। ଇକୋ ରେଷ୍ଟୁରାଣ୍ଟ ଲେଖା ହେଇଛି, ଇକୋ ପାର୍କ, ସତୀଗୁଡ଼ା ମାଲକାନଗିରି, ସେପଟେ ବି ବନ୍ଦ ଅଛି ହେଲା। ତ ଏପଟେ ବଢ଼ିଆ କଲର୍ ଦିଆହେଇଛି, ଏ ସାଇଡ଼୍ରେ ଦେଖନ୍ତୁ ଗଛ ଉପରେ କେତେ କଲର୍ଫୁଲ୍ ଲାଇଟ୍ ସବୁ ଲଗାହେଇଛି, ଦେଖୁଛନ୍ତି ନା ନାହିଁ, ବହୁତ ହି ସୁନ୍ଦର। ଏ କଲର୍ଟା ବଢ଼ିଆନି, ସୁନ୍ଦର ଲାଗୁଛି ଭାରି। ଇକୋ ରେଷ୍ଟୁରାଣ୍ଟ, ଓକେ, ଏପଟେ ବେଙ୍ଗମାନଙ୍କ ସାଉଣ୍ଡ ଶୁଭୁଛି, ଭାବନ୍ତୁ କେତେ କେତେ କମ୍ ଲୋକ ଅଛନ୍ତି ଆଉ କେତେ କମ୍ କୋଳାହଳ ଅଛି। ତ ଏଠି ଯେଉଁ ପଥର ଅଛି ଦେଖନ୍ତୁ, ତାକୁ ବଢ଼ିଆ କଲର୍ଫୁଲ୍ କରାହେଇଛି, ଏତେ ଫଟୋ ଉଠାଇବା ପାଇଁ ବସିକି ବହୁତ ସୁନ୍ଦର ହେଇଛି। ମୋ ସହିତ ଅଛନ୍ତି ଫଟୋଗ୍ରାଫର ରାଜେଶ, ସେ ସାଇଡ଼୍ରେ ଦେଖନ୍ତୁ ସବୁ ପଥର ଅଛି, କଲର୍ ଦିଆହେଇଛି, ଆପଣ ବସିକି ଫଟୋ ଉଠାଇବେ, ବହୁତ ସୁନ୍ଦର ସୁନ୍ଦର ଫଟୋ ଆସିଯିବ। ତ ଏଇଟା ଗୋଟେ ଭାରି ସୁନ୍ଦର ପଏଣ୍ଟ ଅଛି, ଭ୍ୟୁ ପଏଣ୍ଟ ଅଛି ଏଇ ଯେଉଁ ଡ୍ୟାମ୍ରେ ହେଲା। ତ ଦେଖନ୍ତୁ ଏତେ ବଢ଼ିଆ ଦେଖାହେଉଛି, ବହୁତ କଲର୍ଫୁଲ୍, ଟିକେ ଉଚ୍ଚରେ ଅଛି ଆଉ ପାଣି ଭିତରେ ଅଛି ହେଲା। ଗୋଟେ ସାଇଡ଼୍ରେ ଦେଖନ୍ତୁ ସନ୍ସେଟ୍ ହେଉଛି, ଗୋଟେ ସାଇଡ଼୍ରେ ଅଛି ଆଇଲ୍ୟାଣ୍ଡ। ଓକେ, ତଥାପି ମୁଁ ଟିକେ ପଚାରିଦେଉଛି ସେ ଉପରେ କେମିତି କ'ଣ, ଯେଉଁ ସୁଇଟ୍ ଅଛି ଚାରିଟା ଅଛି ଆକ୍ଚୁଆଲି କଟେଜ ଭଳିଆ କି କ'ଣ କେମିତି ଅଛି ପଚାରିଦେଉଛି, ଆଉ ବୁକିଂ କେମିତି କ'ଣ ହେଉଛି। ତ ଏଠି ଇକୋ ଟୁରିଜିମ୍ ତରଫରୁ କଟେଜ ଅଛି, ଚାରିଟା ଅଛି କଟେଜ,
ପର୍ କଟେଜ୍ ଅଛି 2500 2500 ଦୁଇ ଜଣଙ୍କ ପାଇଁ ଇନକ୍ଲୁଡ଼ିଂ ଫୁଡ଼୍ ଓକେ ତ କଟେଜ୍ ୱାନ୍ ଆପଣଙ୍କୁ କହିପାରିବେ ତେମିତି ଚାରିଟା କଟେଜ୍ ଅଛି ଦେଖନ୍ତୁ କେତେ ସୁନ୍ଦର ଅଛି ଏଠି ଚେୟାର ସଫିସିଏଣ୍ଟ ଅଛି ବଢ଼ିଆ ଗୋଟେ ଖଟ ଅଛି ଡବଲ୍ ବେଡ୍ ସେପଟେ କବର୍ଡ ଅଛି ଏପଟେ ବସିବା ପାଇଁ ଟେବୁଲ୍ ବି ଅଛି କମ୍ପ୍ୟୁଟର ଟେବୁଲ୍ ଅଛି ଡ୍ରେସିଂ ଟେବୁଲ୍ ଅଛି ଏ ସାଇଡ଼୍ରେ ଅଛି ଟିଭି ସହିତ ଗୋଟେ କବର୍ଡ ଅଛି ଆଉ ଏପଟେ ଅଛି ଟଏଲେଟ୍ ବାଥରୁମ୍ ବାଥରୁମ୍ ୱାଥରୁମ୍ ସବୁ ଗୋଟିଏ ହିଁ ଅଛି କମୋଡ୍ ଅଛି ଗିଜର୍ ଅଛି ସବୁ ଜିନିଷ ଅଛି ବହୁତ ବଢ଼ିଆ ପ୍ରାଇସ୍ରେ କିନ୍ତୁ ଆସୁଛି ଏଇଟା ତ ଏଠି ଗୋଟେ ହାଲକା ଛୋଟ ମୋଟ ଲନ୍ଟେ ବନା ହେଇଛି ଚେୟାର ସେୟାର ବ୍ୟବସ୍ଥା ମେ ବି ଥିବ ବର୍ତ୍ତମାନ ପଡ଼ିନି କିନ୍ତୁ ନିଶ୍ଚୟ ବ୍ୟବସ୍ଥା ଥିବ ଯେମିତି ଲାଗୁଛି ଜାଗା ବହୁତ ସୁନ୍ଦର ଅଛି କହିବାର ନାହିଁ ଆପଣ ଆସିକି ପହଞ୍ଚିଯିବେ 3:30 to 4 ଭିତରେ 2 ଘଣ୍ଟା ଖଣ୍ଡେ ରହିବେ ଏଠି ଆପଣଙ୍କ ମନ ପୁରା ଭରିଯିବ ଯେଉଁ ପାର୍କ ଅଛି ଇକୋ ପାର୍କ ଅଛି ସେଇଟା କ୍ଲୋଜ୍ ଅଛି ସେଇ 6:00 to 7 ଭିତରେ ହେଲା ଏକ୍ଜାକ୍ଟଲି ଆମକୁ ପ୍ରଥମେ ସେମାନେ କହିଲେ 6 କିନ୍ତୁ ଏଠି ପଚାରିଲାକୁ ସେମାନେ କହୁଛନ୍ତି ହଁ 7 ପର୍ଯ୍ୟନ୍ତ ଆପଣ ରହିପାରିବେ ହେଲା କିନ୍ତୁ ଇନ୍ ଟିକେଟ୍ 6 ପର୍ଯ୍ୟନ୍ତ ହିଁ ମିଳିବ ଏଠୁ ମାନେ ଆମେ ଛିଡ଼ା ହେଇଛୁ ପାଖାପାଖି ହେଲାଣି ଅଧା ଘଣ୍ଟା ହେଲାଣି ଯିବା ପାଇଁ ଜମା ଇଚ୍ଛା ହିଁ ହେଉନି ଆଉ ଯେତେ ଭିଡ଼ିଓ ଫଟୋ ଉଠେଇଲାକୁ ପୁଣି ଇଚ୍ଛା ହେଉଛି ଉଠେଇବା ପାଇଁ ତ ଆମେ ବୁଲି ବୁଲାକି ଫାଇନାଲି ବାହାରକୁ ପଳାଇ ଆସିଲୁଣି ସନ୍ଧ୍ୟାରେ ଯେଉଁ ସାଇଟ୍ରେ ମୁଁ ଭାବୁଥିଲି ଲାଇଟ୍ ଜଳୁନଥିଲା ସେସବୁ ଲାଇଟ୍ ଜଳୁଛି ମାନେ ସରପ୍ରାଇଜିଂଲି ହେଲା ମୁଁ ଭାବୁଥିଲି ବୋଧେ ଖରାପ ଏସବୁ ଛୋଟ ପିଲାଙ୍କ ପାଇଁ ଯେଉଁ ଛୋଟିଆ ପାର୍କଟା ଥିଲା ସେଠି ବି ବହୁତ ସାରା ପିଲା ଡିଆଁ ଡିଆଁ କରୁଛନ୍ତି ହେଲା ମାନେ ଆଫ୍ଟରନୁନ୍ରେ କିଛି ଲୋକ ଆସୁଛନ୍ତି ଟିକେ ଡିଷ୍ଟାନ୍ସ ହେଇଯାଉଛି ଟିକେ କ'ଣ ମାତ୍ର 10 କିଲୋମିଟର ସେତେ ବି ନୁହଁ କିନ୍ତୁ କମ୍ୟୁନିକେସନ୍ ନାହିଁ ସେମିତି ହେଲା ଏପଟକୁ ସେମିତି ଗାଡ଼ି କିଛି ପବ୍ଲିକ୍ ଟ୍ରାନ୍ସପୋର୍ଟ ସେମିତି କିଛି ନାହିଁ ହେଲା ମେ ବି ସେଇଟା ଗୋଟେ ରିଜନ୍ ହେଇପାରେ ଆମେ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରୁଛୁ ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ ଏ ଏରିଆରେ ରାଜେଶ ଭିଡ଼ିଓ ବନେଇନି ସେଥିପାଇଁ ମୁଁ ଜଲ୍ଦି ଆସିବ ସେଥିପାଇଁ ମୁଁ ତା ଚ୍ୟାନେଲ କଥା କହୁନି ତା ଚ୍ୟାନେଲ ହେଉଛି ଟ୍ରିପ୍ ଦ ୱାଇଲ୍ଡ କରିକି ତ ସିଏ ଯଦି ପସିବଲ୍ ହେବ ଏଠି ଗୋଟେ କ୍ୟାମ୍ପିଂ ଭିଡ଼ିଓ ବନେଇ ପାରନ୍ତି ଫ୍ୟୁଚର୍ରେ ଓକେ ତ ଠିକ୍ ଅଛି ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବୋଥ ଗୌତମ ଆଉ ଟ୍ରିପ୍ ଦ ୱାଇଲ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ ଥ୍ୟାଙ୍କସ୍ ଫର୍ ୱାଚିଂ